ଜିତ୍ର କ୍ରେଡିଟ୍ ନେବାକୁ କେଏଲ୍ ରାହୁଲ ରୋକଠୋକ୍ ମନା କରିଦେଇଛନ୍ତି। ଅଧିନାୟକ ହୋଇସାରିବା ପରେ ବି କେଏଲ୍ ରାହୁଲ କହିଲେ, "ମୁଁ ତ କାଗଜ ଉପରେ କପ୍ତାନ।" ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନେଇ ସେ ଏଭଳି ଏକ ବଡ଼ ଖୁଲାସା କରିଛନ୍ତି ଯେ ଯାହା ଶୁଣି ଗୌତମ ଗମ୍ଭୀର ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଖନ୍ତୁ ଭାରତୀୟ କ୍ରିକେଟର ସବୁଠାରୁ ସଚ୍ଚୋଟ ଓ ବଡ଼ ବୟାନର ପୁରା କାହାଣୀ। ରାଞ୍ଚି ୱାନଡେ ଜିତ୍ ପରେ ଆସିଛି ସବୁଠାରୁ ବଡ଼, ସଚ୍ଚୋଟ ଓ ହୃଦୟକୁ ଛୁଇଁ ଯାଉଥିବା ଖବର। ଯେଉଁଠି ଦୁନିଆର ଅନ୍ୟ ଅଧିନାୟକମାନେ ଜିତ୍ର ମୁକୁଟ ନିଜ ମୁଣ୍ଡରେ ବାନ୍ଧିବାକୁ ରହିଥାନ୍ତି, ସେଠି ଭାରତୀୟ ଅଧିନାୟକ କେଏଲ୍ ରାହୁଲ ସମସ୍ତଙ୍କ ସାମ୍ନାରେ ଏପରି ସତ୍ୟ କହିଦେଇଛନ୍ତି ଯେ ଯାହା କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ନେଇଛି। 17 ରନ୍ର ରୋମାଞ୍ଚକର ଜିତ୍ ପରେ କେଏଲ୍ ରାହୁଲ ମାଇକ୍ ଧରି ସ୍ୱୀକାର କରିଛନ୍ତି ଯେ ମୁଁ ତ କେବଳ କାଗଜ ଉପରେ ଏକ ଅଧିନାୟକ, ପ୍ରକୃତ ଅଧିନାୟକ ତ ମଇଦାନରେ ରୋହିତ ଶର୍ମା ଓ ବିରାଟ କୋହଲି କରୁଥିଲେ। ନମସ୍କାର ବନ୍ଧୁଗଣ। ରାଞ୍ଚିର ଐତିହାସିକ ମାଟିରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ୱାନଡେରେ ହରାଇ ଟେଷ୍ଟ ସିରିଜର ହାରର ବଦଲା ନେବା ଆରମ୍ଭ କରିଦେଇଛି। 349 ରନ୍ କରି, 339 ରନ୍ ଡିଫେଣ୍ଡ କରି ଓ କଠିନ ମ୍ୟାଚରେ 17 ରନ୍ରେ ଜିତ୍ ହାସଲ କରିବା ପରେ ଭାରତୀୟ ଦଳର ହଜି ଯାଇଥିବା ଆତ୍ମବିଶ୍ୱାସ ଫେରିଆସିଛି। ଏହି ଜିତ୍ର ହିରୋ ଥିଲେ ବିରାଟ କୋହଲି 135 ରନ୍ ଓ ରୋହିତ ଶର୍ମା 57 ରନ୍। କିନ୍ତୁ ଏହି ମ୍ୟାଚର ପ୍ରକୃତ ହିରୋ ଉଭା ହୋଇଥିଲେ କପ୍ତାନ କେଏଲ୍ ରାହୁଲ, ନିଜର ଖେଳ ନୁହେଁ, ବରଂ ନିଜର କଥା ଓ ସଚ୍ଚୋଟତାରେ। ବନ୍ଧୁଗଣ, ମ୍ୟାଚ ପରେ ପୋଷ୍ଟ ମ୍ୟାଚ ପ୍ରେଜେଣ୍ଟେସନରେ ଯେତେବେଳେ ହର୍ଷ ଭୋଗେଲ କେଏଲ୍ ରାହୁଲଙ୍କୁ ତାଙ୍କର ଶାନଦାର କପ୍ତାନୀ ଓ ବୋଲର ରୋଟେସନ ବିଷୟରେ ପଚାରିଲେ, ରାହୁଲ ଗୋଟିଏ ମୁହୂର୍ତ୍ତ ବି ନଷ୍ଟ କରିନଥିଲେ ଓ ପୁରା ଦୁନିଆ ଆଗରେ ସେହି ସତ୍ୟ କହିଦେଇଥିଲେ, ଯାହା କହିବାକୁ ହିଁ ସାହସ ଲୋଡ଼ା। ସେ ସ୍ପଷ୍ଟ କହିଥିଲେ ଯେ ଯଦିଓ ଟ୍ରଫି ମୁଁ ଉଠାଉଛି, କିନ୍ତୁ ଦିମାଗ ରୋହିତ ଓ ବିରାଟଙ୍କର ଥିଲା। ଆଜି ଆମେ କେଏଲ୍ ରାହୁଲଙ୍କର ସେହି ଐତିହାସିକ ବୟାନ, ମଇଦାନରେ ରୋହିତ ବିରାଟଙ୍କର କପ୍ତାନୀଙ୍କର ମୁହୂର୍ତ୍ତ ଗୁଡ଼ିକ ଓ ଏହି ବୟାନର ଭାରତୀୟ କ୍ରିକେଟ ଉପରେ ଗଭୀର ପ୍ରଭାବର ବିସ୍ତୃତ ବିଶ୍ଳେଷଣ କରିବା। ବନ୍ଧୁଗଣ, କେଏଲ୍ ରାହୁଲଙ୍କ ଏହି ବୟାନରେ ଗଭୀରତା ବୁଝିବା ପାଇଁ ଆମେ ତାଙ୍କ ଉପରେ ଥିବା ଚାପ ବୁଝିବା ଦରକାର। ପ୍ରଥମ, ଏକ ନମ୍ବରରେ ନେତୃତ୍ୱର ସଙ୍କଟ। ଶୁଭମନ ଗିଲ୍ ଆଘାତଗ୍ରସ୍ତ, ପନ୍ତ ବିବାଦରେ ଓ ଗୌତମ ଗମ୍ଭୀର ଇସ୍ତଫା ଦେବା ଉପରେ। ଏପରି ସ୍ଥିତିରେ ରାହୁଲଙ୍କୁ ଭାଙ୍ଗି ଯାଇଥିବା ଦଳର କମାଣ୍ଡ ଦିଆଯାଇଥିଲା। ତାଙ୍କ ପାଖରେ ଦୁଇ ପୂର୍ବ ଦିଗ୍ଗଜ କପ୍ତାନ ରୋହିତ ଓ ବିରାଟ ଟିମ୍ରେ ଉପସ୍ଥିତ ଥିଲେ। ଏପରି ପରିସ୍ଥିତିରେ ପ୍ରାୟତଃ ଅହଙ୍କାରରେ ଧକ୍କା ହୋଇଥାଏ। ନୂଆ ଅଧିନାୟକକୁ ଲାଗେ କି ସିନିୟର ମାନେ ତାଙ୍କ କଥା ଶୁଣିବେନି। ଦ୍ୱିତୀୟ ନମ୍ବର, ନିଷ୍ପତ୍ତି ନେବାର ଡର। ଯେତେବେଳେ ମାର୍କୋ ଜାନସନ ଭଳି ବ୍ୟାଟର 39 ବଲରେ 70 ରନ୍ ମାରୁଥାଏ, ଅନୁଭବୀ ଅଧିନାୟକ ହାତ ପାଦ ଫୁଲିଯାଏ। ରାହୁଲଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଥିଲା, ମ୍ୟାଚ୍ ବଞ୍ଚାଇବେ ନା ନିଜର ଅହଙ୍କାର? ସେ ମ୍ୟାଚ୍ ବାଛିଥିଲେ। ତୃତୀୟ ନମ୍ବରରେ ଆଲୋଚନାର ଡର। ଯଦି ଭାରତ ଏହି ମ୍ୟାଚ୍ ହାରି ଯାଇଥାନ୍ତା, ସବୁ ଦୋଷ କେଏଲ୍ ରାହୁଲଙ୍କ କପ୍ତାନୀ ଉପରେ ପଡ଼ିଥାନ୍ତା। କିନ୍ତୁ ଜିତ୍ ପରେ ଶ୍ରେୟ ନେବା ସହଜ ଥିଲା। ରାହୁଲ ସହଜ ପଥ ବାଛିଲେ ନାହିଁ। ଏବେ ଆମେ କେଏଲ୍ ରାହୁଲଙ୍କର ସେହି ପୁରା ବୟାନ ଓ ତା ପଛରେ ଲୁଚିଥିବା ମ୍ୟାଚ୍ର ସତ୍ୟତାର ବିଶ୍ଳେଷଣ କରିବୁ। "ମୁଁ କେବଳ ଟସ୍ ପାଇଁ କପ୍ତାନୀ ଥିଲି", ପ୍ରେଜେଣ୍ଟେସନ ସେରିମନିରେ ରାହୁଲ ହସି ହସି କହିଥିଲେ। ରାହୁଲଙ୍କ ବୟାନ ଥିଲା, "ସବୁଠାରୁ ପ୍ରଥମେ ମୁଁ ଏହା ସ୍ପଷ୍ଟ କରିଦେଉଛି ଯେ ଆଜିର ଜିତ୍ରେ ମୋର କପ୍ତାନୀର ଯୋଗଦାନ ବହୁତ କମ୍। ସତ କହୁଛି, ମୁଁ କେବଳ ଖଣ୍ଡିଏ କାଗଜ ଉପରେ କପ୍ତାନ। ମୁଁ କେବଳ ଟସ୍ କରିବାକୁ ଆସିଥିଲି ଓ ଟିମ୍ ସିଟ୍ରେ ସାଇନ୍ କରିଥିଲି। କିନ୍ତୁ ଯେତେବେଳେ ଆମେ ମଇଦାନକୁ ଓହ୍ଲାଇଲୁ, ପ୍ରକୃତ କମାଣ୍ଡ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ହାତରେ ଥିଲା।" ତେବେ ଦ୍ୱିତୀୟରେ ରୋହିତ ଭାଇଙ୍କ ଫିଲ୍ଡିଂ ସଜାଡ଼ିଲେ, ବିରାଟ ଭାଇ ଉର୍ଜା ଭରିଦେଲେ। ରାହୁଲ ମ୍ୟାଚ୍ ସମୟରେ ସେହି ମୁହୂର୍ତ୍ତ ଗୁଡ଼ିକ ଖୁଲାସା କରିଥିଲେ, ଯେତେବେଳେ ମ୍ୟାଚ୍ ହାତରୁ ଖସୁଥିଲା। ରାହୁଲଙ୍କ ଖୁଲାସା, "ସେତେବେଳେ ମାର୍କୋ ଜେନସନ୍ ଓ ବୋସ୍ ମାରୁଥିଲେ। ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ବ୍ଲାଙ୍କ ହୋଇଯାଇଥିଲି। ମତେ ବୁଝା ପଡୁନଥିଲା କାହାକୁ ବଲ୍ ଦେବି। ସେତିକି ବେଳେ ରୋହିତ ଭାଇ ମୋ ପାଖକୁ ଆସିଲେ। ସେ ମତେ ପଚାରିଲେ ନାହିଁ, ସିଧା ଫିଲ୍ଡରମାନଙ୍କୁ ଘୁଞ୍ଚାଇବା ଆରମ୍ଭ କରିଦେଲେ। ମତେ କହିଲେ, 'କେଏଲ୍, ତୁ ଚିନ୍ତା କର ନାହିଁ, ମୁଁ ଡିପ୍ ମିଡ୍ ୱିକେଟକୁ ପଛକୁ ନେଉଛି।' ସେହି ସମୟରେ ମତେ ଲାଗିଲା ମୋ ପାଖରେ ଦୁନିଆର ସର୍ବୋତ୍ତମ କପ୍ତାନ ଠିଆ ହୋଇଛନ୍ତି।" ବିରାଟଙ୍କ ଭୂମିକା। ବିରାଟ ଭାଇ ବୋଲରମାନଙ୍କୁ ସମ୍ଭାଳିଲେ। ହର୍ଷିତ ରାଣା ଓ କୁଲଦୀପ ଚାପରେ ଥିବାବେଳେ ବିରାଟ ସେମାନଙ୍କ କାନରେ କଥା କହୁଥିଲେ। ସ୍ଲିପ୍ରେ ଠିଆ ହୋଇଥିବା ବିରାଟଙ୍କ ସେହି ଉର୍ଜା ପୁରା ଟିମ୍କୁ ଜାଗ୍ରତ କରିଥିଲା। ଯଦି ଏ ଦୁଇ ଜଣ ନଥାନ୍ତେ, ତେବେ ବୋଧହୁଏ ଆମେ ଏହି ମ୍ୟାଚ୍ ହାରି ଯାଇଥାନ୍ତୁ। ତେବେ ସିନିୟରିଟି ଏହାକୁ କୁହାଯାଏ। ତେବେ ରାହୁଲ ଆଗକୁ ଯାହା କହିଥିଲେ, ତାହା ଯୁବ ଖେଳାଳିଙ୍କ ପାଇଁ ଏକ ଶିକ୍ଷା ହେବ। ରାହୁଲଙ୍କ ବୟାନ ଏହା ଥିଲା ଯେ ପ୍ରାୟତଃ ଲୋକେ କୁହନ୍ତି ଟିମ୍ରେ ପାୱାର ସେଣ୍ଟର ଗୋଟିଏ ହିଁ ରହିବା ଉଚିତ। କିନ୍ତୁ ଆଜି ମୁଁ ଦେଖିଲି ଯେ ଯଦି ରୋହିତ ଓ ବିରାଟ ଭଳି ନିସ୍ୱାର୍ଥ ନେତା ଥାନ୍ତି, ତେବେ କପ୍ତାନ ଯେ କେହି ବି ହେଲେ କିଛି ଫରକ ପଡ଼େ ନାହିଁ। ସେମାନେ ମୋତେ କେବେ ବି ଏପରି ଅନୁଭବ କରାଇଲେ ନାହିଁ ଯେ ମୁଁ ଛୋଟ, କିନ୍ତୁ ମୋତେ ପଡ଼ିବାକୁ ବି ଦେଲେ ନାହିଁ। ଏହି ଜିତ୍ ସମ୍ପୂର୍ଣ୍ଣ ରୋକ ଯୋଡ଼ିର। ତେବେ ମଇଦାନରେ ଏଭଳି ଭିଜୁଆଲ ପ୍ରମାଣ। ବନ୍ଧୁଗଣ, ରାହୁଲଙ୍କ ବୟାନ କେବଳ ନର୍ମତା ନୁହେଁ, ଏହା ସତ୍ୟ ଥିଲା, ଯାହା ଆମେ ଟିଭିରେ ଦେଖିଥିଲୁ। ରୋହିତଙ୍କ ଡିଆର୍ଏସ୍ କଲ୍। ମ୍ୟାଚ୍ ମଝିରେ ଏଲ୍ବିଡବ୍ଲ୍ୟୁର ଆପିଲ୍ ହେଲା। ରାହୁଲ ହସିଥିଲେ, କିନ୍ତୁ ରୋହିତ ଶର୍ମା ତୁରନ୍ତ ଅମ୍ପାୟାର ଆଡ଼କୁ ଇଙ୍ଗିତ କରିଥିଲେ। ଏହା ଦେଖାଏ ଯେ ନିଷ୍ପତ୍ତି ନେବାର କ୍ଷମତା ଏବେ ବି ରୋହିତଙ୍କ ପାଖରେ ଅଛି। 2 ନମ୍ବରରେ ବିରାଟ ଓ କୁଲଦୀପଙ୍କ ଯୁଗଳବନ୍ଦୀ। ଯେତେବେଳେ କୁଲଦୀପ ଯାଦବ ୱିକେଟ୍ ନେଇପାରୁନଥିଲେ, ବିରାଟ ମିଡନ୍ ଠାରୁ ଦୌଡ଼ି ଆସି କୁଲଦୀପକୁ କିଛି ବୁଝାଇଲେ। ପର ବଲରେ ହିଁ କୁଲଦୀପ ୱିକେଟ୍ ନେଇଗଲେ। ଏହା ବିନା ପଡ଼ିଆରେ ବି ଦେଖାଯାଇଥିଲା ବିରାଟଙ୍କର କପ୍ତାନୀ ଥିଲା। ତେବେ ତୃତୀୟରେ ଶେଷ ଓଭରର ମିଟିଂ। ଯେତେବେଳେ ଶେଷ ଓଭରରେ 18 ରନ୍ ଦରକାର ଥିଲା, ରାହୁଲ ଏକା ନଥିଲେ। ଗୋଟିଏ ପାର୍ଶ୍ୱରେ ରୋହିତ ଓ ଅନ୍ୟ ପାର୍ଶ୍ୱରେ ବିରାଟ ଥିଲେ। ତିନି ଜଣ ମିଶି ପ୍ରସିଦ୍ଧ କ୍ରିଷ୍ଣାଙ୍କ ପାଇଁ ଫିଲ୍ଡିଂ ସେଟ୍ କରିଥିଲେ। ଏହା ଥିଲା ସାମୂହିକ ନେତୃତ୍ୱର ଜିତ୍। ଏହି ବୟାନର ଅର୍ଥ ଟିମ୍ ଇଣ୍ଡିଆର ନୂଆ ସଂସ୍କୃତି। ବନ୍ଧୁଗଣ, କେଏଲ ରାହୁଲଙ୍କ ଏହି ବୟାନ ଭାରତୀୟ କ୍ରିକେଟର ନୂଆ ଯୁଗର ଆରମ୍ଭ କରିଦେଇଛି। ତେବେ ଅହଙ୍କାରର ଅନ୍ତ ହୋଇଛି। ଏହି ବୟାନ ପ୍ରମାଣ କରିଦେଇଛି ଯେ ଟିମ୍ରେ ଏବେ ବି ମୁଁ ନୁହେଁ, ଆମେ ଅଛୁ। ଗମ୍ଭୀରଙ୍କ ବିଚାରଧାରାର ପରାଜୟ। ଗୌତମ ଗମ୍ଭୀର ଚାହୁଁଥିଲେ ଟିମ୍ ସିନିୟରମାନଙ୍କ ଉପରେ ନିର୍ଭର ନ କରୁ, କିନ୍ତୁ ରାହୁଲ ଖୋଲାଖୋଲି ସ୍ୱୀକାର କରିଛନ୍ତି ଯେ ସିନିୟର ବିନା ଜିତିବା ଅସମ୍ଭବ ଥିଲା। ଆପଣ ତ ମନେ ରଖିଥିବେ ଟେଷ୍ଟ ସିରିଜର କ'ଣ ହାଲ ଥିଲା। ତେବେ ରୋହିତ ଓ ବିରାଟଙ୍କ ସମ୍ମାନ। ଏହି ବୟାନ ପରେ ରୋହିତ ଓ ବିରାଟଙ୍କ ପାଦ ଆହୁରି ବଢିଗଲା। ଏହା ଦେଖାଏ ଯେ ସେମାନେ ନିଜର ପଦ ପାଇଁ ଏବେ ବି ଭୋକିଲା ନୁହନ୍ତି। ସେମାନେ କେବଳ ଭାରତକୁ ବିଜୟ ଦେଖିବାକୁ ଚାହାନ୍ତି। ବନ୍ଧୁଗଣ, ରାଞ୍ଚି ୱାନଡେ ପରେ କେଏଲ ରାହୁଲଙ୍କର ଏହି ବୟାନ ଯେ ପ୍ରକୃତ କପ୍ତାନ ରୋହିତ ଓ ବିରାଟ, ଏହା ଖେଳ ଭାବନାର ଉଦାହରଣ। ତେବେ ଫ୍ରେଣ୍ଡସ୍, ଏହି ଜିତ୍ ସ୍କୋର ବୋର୍ଡର ରାହୁଲଙ୍କ ନାମରେ ଲେଖାଯିବ, କିନ୍ତୁ ଇତିହାସରେ ଏହାକୁ ରୋହିତ, ବିରାଟ, ରାହୁଲଙ୍କ ଏହି ତିନି ଜଣ ଜିତ୍ ବୋଲି ମନେ କରାଯିବ। ବନ୍ଧୁଗଣ, କେଏଲ ରାହୁଲ ପ୍ରଥମ ୱାନଡେ ଜିତ୍ ପରେ ବଡ଼ପଣ ଦେଖାଇ ସ୍ୱୀକାର କରିଛନ୍ତି ଯେ ସେ କେବଳ କାଗଜ ଉପରେ କପ୍ତାନ। ମଇଦାନର ପ୍ରକୃତ ନିଷ୍ପତ୍ତି ରୋହିତ ଶର୍ମା ଓ ବିରାଟ କୋହଲି ନେଇଥିଲେ। ସେ କହିଛନ୍ତି ଯେ ଦକ୍ଷିଣ ଆଫ୍ରିକାର ପଲଟା ଆକ୍ରମଣ ସମୟରେ ରୋହିତ ଫିଲ୍ଡିଂ ପ୍ଲେସମେଣ୍ଟ ଓ ବିରାଟ ଉର୍ଜା ହିଁ ମ୍ୟାଚ୍ ବଞ୍ଚାଇଥିଲା। ତେବେ ରାହୁଲଙ୍କ ଏହି ସଚ୍ଚୋଟ, ହୃଦୟସ୍ପର୍ଶୀ ବୟାନ ପ୍ରମାଣ କରିଦେଇଛି ଯେ ଭାରତୀୟ ଟିମ୍ ଏବେ ଏକଜୁଟ ଓ ସିନିୟର ଖେଳାଳିମାନଙ୍କର ଅନୁଭବରେ ହିଁ ତାର ସବୁଠାରୁ ବଡ଼ ଶକ୍ତି। ଆପଣଙ୍କୁ ଲାଗୁଛି କି କେଏଲ ରାହୁଲ ଭବିଷ୍ୟତରେ ସବୁଠାରୁ ବୁଦ୍ଧିମାନ କପ୍ତାନ ହେବେ? ନିଜର ମତ କମେଣ୍ଟରେ ନିଶ୍ଚୟ ଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।